ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ପ୍ରସଙ୍ଗଟି ହେଉଛି ଓଡ଼ିଆ ସମାଲୋଚନା ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ। ଏହି ଏକକର ଆମେ ଆଜି ପ୍ରଥମେ ସଙ୍ଗୀତଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଆ ସମାଲୋଚନା ଶବ୍ଦର ଇଂରାଜୀ ପ୍ରତିଶବ୍ଦ ଭାବରେ କାହାକୁ ଗ୍ରହଣ କରାଯାଏ? ଇଂଲିଶକୁ ଓଡ଼ିଆ ସମାଲୋଚନା ଶବ୍ଦର ପ୍ରତିଶବ୍ଦ ଭାବେ ଗ୍ରହଣ କରାଯାଏ। ସୃଜନଶୀଳ ସାହିତ୍ୟ କଳାକର୍ମର ଏହା ଏକ ଅପରିହାର୍ଯ୍ୟ ମାଧ୍ୟମ ଅଟେ। ସମାଲୋଚନା ଶବ୍ଦର ଉତ୍ପତ୍ତି ସ୍ଥଳ ଭାବେ କେଉଁ ଗ୍ରୀକ୍ ଶବ୍ଦକୁ ଗ୍ରହଣ କରାଯାଏ? କ୍ରିଟିକସ୍କୁ ସମାଲୋଚନା ଶବ୍ଦର ଉତ୍ପତ୍ତି ସ୍ଥଳ ଭାବେ ଗ୍ରହଣ କରାଯାଏ, ଯାହାର ଅର୍ଥ ହେଲା ଜଜମେଣ୍ଟ। ଓଡ଼ିଆ ଅର୍ଥରେ ସମାଲୋଚନାକୁ ନିର୍ଣ୍ଣୟ, ନିରୀକ୍ଷଣ ବା ବିଚାର ଭାବରେ ଦେଖାଯାଇଛି। ସମାଲୋଚନା କେଉଁ ବିଭାଗର ଏକ ଅଙ୍ଗବିଶେଷ? ଆଧୁନିକ ଯୁଗରେ ଏହା ସାହିତ୍ୟର ଏକ ପ୍ରମୁଖ ଅଙ୍ଗବିଶେଷ। ସମାଲୋଚନା ସାହିତ୍ୟର ଆଙ୍ଗିକ ମୂଲ୍ୟାୟନ ସହିତ ତା'ର ଭାବଗତ ମୂଲ୍ୟ ଆକଳନ କରେ। ସମାଲୋଚନା ଶବ୍ଦଟି କିପରି ସୃଷ୍ଟି ହୋଇଛି? ସମ ଉପସର୍ଗ ସହିତ ଆଲୋଚନା ସଂଯୁକ୍ତ ହୋଇ ସମାଲୋଚନା ଶବ୍ଦର ବ୍ୟୁତ୍ପତ୍ତି ହୋଇଛି। ସମାଲୋଚନା ଶବ୍ଦର ଭାଷାତାତ୍ତ୍ୱିକ ବିଶ୍ଳେଷଣ କର। ସମ ଆ ଲୁଚ୍ ଅନରୁ ସମାଲୋଚନା ହୋଇଅଛି, ଯାହାର ଅର୍ଥ ବିଲୋକନ ବା ସମ୍ୟକ ବା ତନ୍ନତନ୍ନ ଦର୍ଶନ। ସାହିତ୍ୟ ସୃଷ୍ଟିର ଦୋଷଗୁଣ ନିର୍ଣ୍ଣାୟକ ମାପକାଠି କାହାକୁ କୁହାଯାଏ? ସାହିତ୍ୟ ସୃଷ୍ଟିର ଦୋଷଗୁଣ ନିର୍ଣ୍ଣାୟକ ମାପକାଠି ହେଉଛି ସମାଲୋଚନା। ସୃଜନଶୀଳ ସାହିତ୍ୟର ଯଥାର୍ଥ ମୂଲ୍ୟ ବଧାରଣ ପାଇଁ ସମାଲୋଚନା ବା ସାହାଯ୍ୟ କରିଥାଏ। କାହାଠାରୁ ସମାଲୋଚକ ନିକୃଷ୍ଟତର ହୋଇ ନଥାନ୍ତି। କଳାକାର ବା ସ୍ରଷ୍ଟା ଠାରୁ ସମାଲୋଚକ ନିକୃଷ୍ଟତର ନୁହେଁ। ସମାଲୋଚନା କେଉଁ କଳା ରୂପେ ପରିଚିତ? ସମାଲୋଚନା ସର୍ଜନାତ୍ମକ କଳା ରୂପେ ପରିଚିତ। ଅତୀତ ସମ୍ପର୍କରେ ଜ୍ଞାନ, ସଂସ୍କୃତି ଓ ସମୟ ସଚେତନ ଦ୍ୱାରା ଜଣେ ଯଥାର୍ଥ ସମାଲୋଚକ ହୋଇପାରେ। ସମାଲୋଚକର କି କାର୍ଯ୍ୟ କରିବା ଉଚିତ? ବିଶ୍ଳେଷଣ କରିବା ସହିତ ବିଚାର କରିବା ହେଉଛି ସମାଲୋଚକର ଯଥାର୍ଥ ପରିଚୟ। ସମାଲୋଚକର କି କ୍ଷମତା ରହିବା ଉଚିତ? ସମାଲୋଚକର ପ୍ରମୁଖ କ୍ଷମତା ହେଉଛି ବିଶ୍ଳେଷଣ କରିବା। ଏତଦ୍ ବ୍ୟତୀତ ବିଚାର କରିବା ହେଉଛି ସମାଲୋଚକର ଅନ୍ୟ ଏକ କର୍ତ୍ତବ୍ୟ। ସମାଲୋଚକ ଲେଖାର ପ୍ରବୃତ୍ତି ଓ ପ୍ରକୃତିକୁ ବିଶ୍ଳେଷଣ କରି ସମୟର ପ୍ରାଣସ୍ପନ୍ଦନ ସମ୍ପର୍କରେ ଅବହିତ ହେବା ବିଧେୟ। ସମାଲୋଚକ କିଛି ଦାନ କରେ ନା, ମାତ୍ର ବିଶ୍ଳେଷଣ କରେ। ସାର୍ଥକ ସମାଲୋଚନା କାହାକୁ କୁହାଯାଏ ନାହିଁ? ସମାଲୋଚନାର ଗତି ଓ ପରିଣତ ନିର୍ଦ୍ଦେଶିତ ହୋଇନଥିଲେ ତାହାକୁ ସାର୍ଥକ ସମାଲୋଚନାର ପର୍ଯ୍ୟାୟଭୁକ୍ତ କରାଯାଇପାରିବ ନାହିଁ। ଉଚ୍ଚ ଧରଣର ସମାଲୋଚନା ପାଇଁ କ'ଣ ଆବଶ୍ୟକ? ସାହିତ୍ୟର କଳା ଓ ସ୍ଥାପତ୍ୟ ସମ୍ବନ୍ଧରେ ବିଶଦ ଜ୍ଞାନ ଆବଶ୍ୟକ। ବିଷୟବସ୍ତୁ ଉପରେ ଗଭୀର ଅଧ୍ୟୟନ ଜରୁରୀ ଅଟେ। ସମାଲୋଚନାର ଉଦ୍ଦେଶ୍ୟ ଓ ଦୃଷ୍ଟିକୋଣ, ନିରପେକ୍ଷ ବିଚାର, ସହୃଦୟତା ଓ ଉଦାରତା, ଏସବୁ ଉଚ୍ଚ ଧରଣର ସମାଲୋଚନା ପାଇଁ ଏକାନ୍ତ ଆବଶ୍ୟକ। ବିଭିନ୍ନ ପ୍ରକାରର ସମାଲୋଚନା ପଦ୍ଧତି ମଧ୍ୟରୁ କେଉଁ ତିନୋଟି ପଦ୍ଧତିକୁ ଗ୍ରହଣ କରାଯାଇଥାଏ? ବୈଧାନିକ ସମାଲୋଚନା, ତତ୍ତ୍ୱମୂଳକ ସମାଲୋଚନା ଓ ବର୍ଣ୍ଣନାତ୍ମକ ସମାଲୋଚନା। ବହୁ ପୁରାତନ କାଳରୁ ସମାଲୋଚନାର କେଉଁ ତିନୋଟି ଧାରା ଦେଖାଯାଏ? ପ୍ରଥମଟିରେ ମାନ ନିର୍ଣ୍ଣୟ କରାଯାଇଥାଏ, ଦ୍ୱିତୀୟଟି ନାନ୍ଦନିକ ଏବଂ ତୃତୀୟଟି ବର୍ଣ୍ଣନାତ୍ମକ ସମାଲୋଚନା। ପାଶ୍ଚାତ୍ୟ ସମାଲୋଚନାର ତିନି ଜଣ ପ୍ରମୁଖ ଶିଳ୍ପୀଙ୍କର ନାମ ଲେଖ। ପ୍ରମୁଖ ଶିଳ୍ପୀ ହେଉଛନ୍ତି ଏଲିୟଟ୍, ରିଚାର୍ଡ ଏବଂ ଲିପ୍ସ। ଏମାନେ ପାଶ୍ଚାତ୍ୟ ସମାଲୋଚନାର ଗୋଟିଏ ଗୋଟିଏ ବଳିଷ୍ଠ ଶିଳ୍ପୀ। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ସମାଲୋଚନା ସାହିତ୍ୟର ନାମ ଲେଖ। ରସପଞ୍ଚକ ଓ ଗୀତାଭିଧାନ ତାଙ୍କର ଦୁଇଟି ସମାଲୋଚନା ପୁସ୍ତକ ସମାଲୋଚନା ସାହିତ୍ୟର ମାଇଲଖୁଣ୍ଟ ଭାବେ ଗୃହୀତ। ଓଡ଼ିଆ ସମାଲୋଚନା ସାହିତ୍ୟକୁ ସମୟାନୁଯାୟୀ କିପରି ତିନି ଭାଗରେ ବିଭକ୍ତ କରାଯାଇଛି? ପ୍ରଥମ ପର୍ଯ୍ୟାୟ 1870ରୁ 1920, ଦ୍ୱିତୀୟ ପର୍ଯ୍ୟାୟ ହେଉଛି 1920ରୁ 1950, ତୃତୀୟ ପର୍ଯ୍ୟାୟ ହେଉଛି 1960ରୁ ଅଦ୍ୟାବଧି।